ଧୀରକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ପ୍ରଥମେ ଦେଖିନେବା ହେଡଲାଇନ। ଫ୍ରେଣ୍ଡସ ଗ୍ରୁପ ପରିବାର ତରଫରୁ ସଚେତନତାର ବାର୍ତ୍ତା। କୋଭିଡ ପରିଚାଳନାର ସମୀକ୍ଷା କଲେ ପ୍ରମୁଖ ଶାସନ ସଚିବ ମଧୁସୂଦନ ପାଢ଼ୀ। ପାଟନାଗଡ଼ ବିଜେପି ପକ୍ଷରୁ ୟୁରିଆ ସାର କଳାବଜାର ରୋକିବା ପାଇଁ ଦାବିପତ୍ର ପ୍ରଦାନ। ଭବାନୀପାଟନା ସହର ସଟ୍ଡାଉନ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଓପିଡି 48 ଘଣ୍ଟା ବନ୍ଦ। ଶପଥ ନେଲେ ସିଏଜି ଗିରିଶ ମୁର୍ମୁ। ସର୍ବସାଧାରଣ ସ୍ଥାନରେ ନୂଆଖାଇ ପାଳନ ପାଇଁ ପ୍ରଶାସନର ବାରଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫ୍ରେଣ୍ଡସ ଗ୍ରୁପ ପରିବାର ତରଫରୁ ଚରମ୍ପା ବରାଳି ପୋଖରୀ ଗ୍ରାମରେ ବିଭିନ୍ନ ବିଦ୍ୟାଳୟ, ରାସ୍ତାକଡ଼, ଅମୃତ ପାର୍କ ଏବଂ ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ସହିତ କିପରି ଭାବେ ଗଛ ସୁରକ୍ଷା କରାଯିବ ସେଥିପାଇଁ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଉଥିଲେ ଫ୍ରେଣ୍ଡସ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁ। ଏହି ସଂଗଠନର ସଭାପତି ରଶ୍ମିରଞ୍ଜନ ସାହୁଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସଭାପତି ମୁକ୍ତିକାନ୍ତ ମଲ୍ଲିକ, ସମ୍ପାଦକ ମନୋଜ ରାଉଳ, ସରୋଜ ବାରିକ, ସତ୍ୟଜିତ ବାରିକ, ପ୍ରଦୀପ ସାହୁ, ନଣ୍ଡା ମହାନ୍ତି, ଜଗନ୍ନାଥ ମଲ୍ଲିକ ଏବଂ ଚନ୍ଦନ ନାୟକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭଦ୍ରକରୁ ସରୋଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲାର କୋଭିଡ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ ମଧୁସୂଦନ ପାଢ଼ୀ ଜିଲ୍ଲାର କୋଭିଡ ପରିଚାଳନା ନେଇ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ଶ୍ରୀଯୁକ୍ତ ପାଢ଼ୀ ଜିଲ୍ଲାରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିବା ଅନ୍ତେବାସୀଙ୍କ ସମସ୍ୟା, କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କ ଚିକିତ୍ସା, ଖାଇବା ପିଇବା ଏବଂ ଜିଲ୍ଲାରେ ହେଉଥିବା ସାମ୍ପଲ ସଂଗ୍ରହ ସମ୍ପର୍କରେ ପଚାରି ବୁଝିଥିଲେ। ଯେଉଁ ଆକ୍ରାନ୍ତମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସେମାନଙ୍କୁ ପ୍ଲାଜମା ଦାନ ପାଇଁ ପ୍ରବର୍ତ୍ତାଇବା ଏବଂ ସଚେତନ କରିବା ନେଇ ଗୁରୁତ୍ୱାରୋପ କରିଥିଲେ। ଲୋକମାନେ କରୋନା ଆକ୍ରାନ୍ତ ପ୍ରତି ସତର୍କ ରୁହନ୍ତୁ, ମାତ୍ର ସେମାନଙ୍କୁ ଶତ୍ରୁତା ଯେପରି ନ କରନ୍ତି ସେ ଦିଗରେ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ଜିଲ୍ଲାରେ ଦୃଢ଼ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସମଗ୍ର ଜିଲ୍ଲାରେ ବହୁ ସଂଖ୍ୟାରେ କ୍ୟାମ୍ପ ମାଧ୍ୟମରେ ଅଧିକ ଲୋକଙ୍କ ସ୍ୱାବ ପରୀକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ, ଏସ୍ପି ରାଜେଶ ପଣ୍ଡିତ, ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ, ଉପଜିଲ୍ଲାପାଳ ପୀତାମ୍ବର ସାମଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସନ୍ତୋଷ ପାତ୍ରଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପରେ ଶ୍ରୀଯୁକ୍ତ ପାଢ଼ୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦାସ, ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଏ.କେ. ମହାରଣା ଧାମନଗର ସ୍ଥିତ କୋଭିଡ କେୟାର ସେଣ୍ଟରରେ ପରିଦର୍ଶନରେ ଯାଇଥିଲେ। ସେଠାରେ ଉକ୍ତ କେନ୍ଦ୍ରର କୋଭିଡ ପରିଚାଳନା ସମ୍ପର୍କରେ ଅନ୍ତେବାସୀଙ୍କୁ ପଚାରି ବୁଝିବା ସହିତ ଏହାର ପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। ଭଦ୍ରକରୁ ସରୋଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ପାଟନାଗଡ଼ରେ କୃଷକମାନଙ୍କ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଜି ବିଜେପି ପକ୍ଷରୁ ଚାଷୀ ନେତା ସନ୍ତୋଷ ପଟେଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ବର୍ତ୍ତମାନ ପାଟଣାଗଡ଼ରେ ୟୁରିଆ ସାରର କୃତ୍ରିମ ଅଭାବ ଯୋଗୁଁ ଚାଷୀଙ୍କ ଚିନ୍ତାର କାରଣ ସାଜିଛି। ବିଶେଷ କରି ୟୁରିଆ ସାର ବଜାରରେ ମିଳୁନଥିବାରୁ ଅସାଧୁ ବ୍ୟବସାୟୀମାନେ ଚଢ଼ା ଦରରେ ବିକ୍ରି କରୁଥିବାରୁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ସମୟରେ କାଳିଆ ଯୋଜନାରେ ଚାଷୀମାନଙ୍କ ଟଙ୍କା ଫେରାଇ ଦେବା ନୋଟିସ୍ କରିଥିବା 2018-19 ଖରିଫ ବୀମା ରାଶି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ପ୍ରଭୃତି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଟନାଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ପାଟନାଗଡ଼ ଉପଖଣ୍ଡର ବହୁ ବିଜେପି କର୍ମୀମାନଙ୍କ ମଧ୍ୟରେ ପ୍ରବୋଦ ପାଣିଗ୍ରାହୀ, ନୀଳ ପାଣିଗ୍ରାହୀ, ଆଲୋକ ପାଣିଗ୍ରାହୀ, ସୁଶାନ୍ତ ମହାନ୍ତି, ନଗର ବିଜେପି ସଭାପତି ମାଣିକ ସାହୁ, ପ୍ରଦୀପ ପୁରୋହିତ, ମାଧବ ସାହେ, ଜୟନ୍ତ କୁମ୍ଭାର, ବଲ୍ଲଭ ଧାରୁଆ, ରୋମାନାଥ ହୋତା, ଆନୁଦେବ ପ୍ରମୁଖ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ପାଟନଗରରୁ ମମତା ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି। କଳାହାଣ୍ଡି ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସଂକ୍ରମଣକୁ ରୋକିବା ପାଇଁ ଆଜି ଏବଂ ଆସନ୍ତାକାଲି
2 ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା ସହରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ସହରର ପ୍ରମୁଖ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଉଥିବା ବେଳେ ସମସ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେହିପରି ଆଜି ଓ କାଲି ସମସ୍ତ ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜିଲ୍ଲାର ପଜିଟିଭ ସଂଖ୍ୟା ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 72 ହୋଇଥିବା ବେଳେ ଏହି ସଂଖ୍ୟା ଜିଲ୍ଲାରେ ବର୍ତ୍ତମାନ ସମୁଦାୟ 445ରେ ପହଞ୍ଚିଛି। ସେଥିପାଇଁ ସେମାନଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି ତାହାର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସେହିପରି ପ୍ରତ୍ୟେକ ଘରେ ଘରେ ସ୍ୱାସ୍ଥ୍ୟ ପରୀକ୍ଷାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହି ପ୍ରକ୍ରିୟାରେ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ସ୍ୱାସ୍ଥ୍ୟକର୍ମୀମାନେ ନିୟୋଜିତ ଅଛନ୍ତି। ସମସ୍ତେ ଜିଲ୍ଲା ପ୍ରଶାସନକୁ ଘରେ ରହି ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ସମସ୍ତଙ୍କୁ ନମସ୍କାର। ଭବାନୀପାଟଣା ଟାଉନରେ 7th and 8th August ଫ୍ରାଇଡେ ଆଣ୍ଡ ସାଟରଡେ 2 ଦିନ ପାଇଁ ସେକେଣ୍ଡ ରାଉଣ୍ଡ ଅଫ୍ ଫିଭର ସର୍ଭେଲାନ୍ସ ହେବ। ଆମର ସର୍ଭେ ଟିମ୍ ଡୋର୍ ଟୁ ଡୋର୍ ବୁଲିବେ, ସବୁ ହାଉସ୍ ହୋଲ୍ଡସ୍ କଭର କରିବେ। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନଙ୍କ କିଛି ସିମ୍ପଟମ୍ ଥିବ ତ ୱିଦାଉଟ୍ ଏନି ହେଜିଟେସନ୍ ଆମ ସର୍ଭେ ଟିମ୍କୁ ଜଣାଇ ଦିଅନ୍ତୁ। ଧନ୍ୟବାଦ। 7 ତାରିଖ ଓ 8 ତାରିଖ କୁ ଭବାନୀପାଟଣା ସହରରେ ସଟ୍ଡାଉନ୍ ହେବ। ହେଲ୍ଥ ଟିମ୍ ବୁଲିବ, ସର୍ଭେ କରିବ। ସିମ୍ପଟମ୍ସ ଯାହାର କୋଭିଡ୍ ସିମ୍ପଟମ୍ସ ଅଛି ସମସ୍ତେ ହେଲ୍ଥ ଟିମ୍କୁ ଜଣାଇ ଦେବେ, ଆଉ ଅନ୍ୟମାନେ ସମସ୍ତେ ଘରେ ରହିକରି ହେଲ୍ଥ ଟିମ୍କୁ କୋଅପରେଟ୍ କରନ୍ତୁ। ଏଇଟା ଆପଣମାନେ ନିଜେ ବି କୋଭିଡ୍ ଯୋଦ୍ଧା ହୋଇକରି କୋଭିଡ୍କୁ ଲଢ଼ି ପାରିବେ, ଲଢ଼ାଇ କରିପାରିବେ। ଆପଣମାନେ ମାସ୍କ ପିନ୍ଧନ୍ତୁ, ଆପଣମାନେ ହ୍ୟାଣ୍ଡ ସାନିଟାଇଜେସନ୍ ମେଣ୍ଟେନ୍ କରନ୍ତୁ, ପର୍ଟିକୁଲାର୍ଲି ଇମ୍ପୋର୍ଟାଣ୍ଟଲି ଫିଜିକାଲ୍ ଡିଷ୍ଟାନ୍ସିଂ, ସୋସିଆଲ୍ ଡିଷ୍ଟାନ୍ସିଂ, ସାମାଜିକ ଦୂରତାକୁ ପାଳନ କରନ୍ତୁ। ଆପଣ ମଧ୍ୟ କୋଭିଡ୍ ଯୋଦ୍ଧା ଅଛନ୍ତି, ଆପଣମାନେ ଏ ଲଢ଼େଇରେ ସାମିଲ ହେବେ ଆଉ କୋଅପରେଟ୍ କରିବେ। ଧନ୍ୟବାଦ। 48 ଘଣ୍ଟା ବନ୍ଦ ରହିବ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓପିଡି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ହସ୍ପିଟାଲର ଜଣେ ଡାକ୍ତର କୋଭିଡ୍ ପଜିଟିଭ୍ ଚିହ୍ନଟ ପରେ ଏହି ନିଷ୍ପତ୍ତି ନିଆଯାଇଛି। ସମ୍ପୃକ୍ତ ଡାକ୍ତରଙ୍କ ଡ୍ରାଇଭର ବି କରୋନା ସଂକ୍ରମିତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଓପିଡି ସେବା ବନ୍ଦ ରହିବ, ତେବେ ଏହି ସମୟ ଭିତରେ ଜରୁରୀକାଳୀନ ସେବା ଜାରି ରହିବ। ଆଜି ଓ ଆସନ୍ତାକାଲି 2 ଦିନ ଡାକ୍ତରଖାନାରେ ଓପିଡି ସେବା ବନ୍ଦ ରହିବ। ଏହି ସମୟରେ ଓପିଡିକୁ ନ ଆସିବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ହସ୍ପିଟାଲ ପରିସରକୁ ସାନିଟାଇଜ୍ କରାଯିବ। ଭଦ୍ରକରୁ ସରୋଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭାରତର ନୂଆ ସିଏଜି ଭାବରେ ଶପଥ ଗ୍ରହଣ କରିଛନ୍ତି ଓଡ଼ିଆ ଆଇଏଏସ୍ ଗିରିଶ ମୁର୍ମୁ। ରାଷ୍ଟ୍ରପତି ଭବନରେ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମୁଁ ଗିରିଶ ଚନ୍ଦ୍ର ମୁର୍ମୁ, ଯୋ ଭାରତ କା ନିୟନ୍ତ୍ରକ ମହାଲେଖା ପରୀକ୍ଷକ ନିଯୁକ୍ତ ହୁଆ ହୁଁ, ଈଶ୍ୱର କି ଶପଥ ଲେତା ହୁଁ, ଈଶ୍ୱର କି ଶପଥ ଲେତା ହୁଁ କି ମୈଁ ବିଧି ଦ୍ୱାରା ସ୍ଥାପିତ ଭାରତ କେ ସମ୍ବିଧାନ। ରାଷ୍ଟ୍ରପତି ଭବନରେ ସୀମିତ ସଂଖ୍ୟକ ଅତିଥିଙ୍କ ଉପସ୍ଥିତିରେ ସାମାଜିକ ଦୂରତା ରକ୍ଷା କରି ଆୟୋଜିତ ହୋଇଥିଲା ଶପଥ ଗ୍ରହଣ ସମାରୋହ। ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ। ଗତ ଗୁରୁବାର ଦିନ ଗିରିଶ ମୁର୍ମୁଙ୍କୁ ସିଏଜି ଭାବରେ ନିଯୁକ୍ତି ଦେଇଥିଲେ କେନ୍ଦ୍ର ସରକାର। ତା ପୂର୍ବରୁ ସେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦବୀରୁ ଇସ୍ତଫା ଦେଇଥିଲେ। 1985 ବ୍ୟାଚ୍ ଗୁଜରାଟ କ୍ୟାଡ୍ର ଆଇଏଏସ୍ ଅଫିସର ଗିରିଶ ମୁର୍ମୁ ଚାକିରିରୁ ଅବସର ପରେ ଗତବର୍ଷ ଅକ୍ଟୋବର 20 ତାରିଖରେ ଜାମ୍ମୁ କାଶ୍ମୀରରେ ଉପରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ସର୍ବସାଧାରଣ ସ୍ଥାନରେ ପାଳନ କରିବା ନେଇ ପ୍ରଶାସନ ପକ୍ଷରୁ ପ୍ରତିବନ୍ଧକ ଲଗାଯାଇଛି। ପ୍ରଶାସନ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁଯାୟୀ ଚଳିତ ଥର ନୂଆଖାଇ ପର୍ବକୁ ଘର ଭିତରେ ତଥା ପରିବାର ସଦସ୍ୟଙ୍କ ଗହଣରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଥର ଅଗଷ୍ଟ 23ରେ ଅନୁଷ୍ଠିତ ହେବାକୁ ଯାଉଛି ନୂଆଖାଇ ପର୍ବ ତଥା ନୂଆଖାଇ ଭେଟ୍ଘାଟ, ଯାହାକୁ ବଡ଼ ଧୁମ୍ଧାମ୍ରେ ପାଳନ କରିବା ପାଇଁ ଚାହିଁ ବସିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ହେଲେ କରୋନା କଟକଣାକୁ ଦେଖି ଏହା ଏଥର ସାମାନ୍ୟ ଫିକା ପଡ଼ିବାର ସମ୍ଭାବନା ରହିଛି।
ଏହି ଘଟଣାରେ ବିଚାର ପାଇଁ ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର ଏବଂ ରେଙ୍ଗାଲେ ବିଧାୟକ ନୌରୀ ନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଗଷ୍ଟ 22 ଓ 23 ତାରିଖରେ ସଟଡାଉନ ଘୋଷଣା କରିଥିଲେ, ଯାହା ଏହି ପର୍ବ ପାଳନ ଉପରେ କଟକଣା ସଦୃଶ ହୋଇପଡ଼ିଛି। ତେଣୁକରି ଏହି ଦୁଇ ଜଣ ବିଧାୟକ ସଟଡାଉନ ତାରିଖ ପରିବର୍ତ୍ତନ କରିବା ଲାଗି ଅନୁରୋଧ କରିଥିଲେ। ଝାରସୁଗୁଡ଼ାରୁ ଜୟଶ୍ରୀ ବାରିଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର ଏଇଠି ରଖୁଛୁ, ନମସ୍କାର।